ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇଛି ସାରା ଓଡ଼ିଶା। ଯୁଆଡ଼େ ଦେଖିଲେ ଖାଲି ଜଳାନ୍ଧବ। ଆମେ ରହିଛୁ ନୟାଗଡ଼ ଜିଲ୍ଲା, ଇଏ ହେଉଛି କାଳିଗିରି ବ୍ରିଜ ଉପରେ, ଯେଉଁଟାକି ନୟାଗଡ଼ ଆଉ ଖଣ୍ଡପଡ଼ା ଆଉ ଭୁବନେଶ୍ୱରକୁ ସିଧା ଟଚ୍ କରୁଛି। ଏଇ ରାସ୍ତାରେ ହଜାର ହଜାର ଯାନବାହନ ଦିନକୁ ଯିବା ଆସିବା କରନ୍ତି ଏବଂ ଅନେକ ଲୋକ ମଧ୍ୟ ଯାତାୟାତ କରନ୍ତି। ବର୍ତ୍ତମାନ ରହିଛୁ ଏ ଯେଉଁ କାଳିଗିରି ବ୍ରିଜ ଉପରେ, ବର୍ତ୍ତମାନ ଆମେ ଦେଖୁଛୁ ପାଖାପାଖି 3.5 ଫୁଟର ପାଣି ଯାଉଛି। ଲୋକମାନେ ଯିବା ଆସିବା କରିବା ବିଭିନ୍ନ ପ୍ରକାର ଅସୁବିଧା ହେଇଛି। ସିଧାସଳଖ ଆମେ ଲୋକମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଇ ଯେଉଁ ବନ୍ୟା ହେଇଛି, ପାଣି ବଢ଼ିଛି, ଫସଲ କେତେ କ୍ଷୟକ୍ଷତି ହେଇଛି କ'ଣ କହିବେ ଆଜ୍ଞା? ଆଜ୍ଞା, ତଳପାଟ ଉପରପାଟ ସମୁଦାୟ ଯାଇଛି, ନହେଲ କିଛି ନାହିଁ। କ'ଣ ମିଳିଯାଇଛି ସବୁ? ଆଉ ପାଣି ବଢ଼ିଲା, କ'ଣ ଆପଣଙ୍କର କ୍ଷୟକ୍ଷତି? ସବୁ ତ ଯାଉଛି ପ୍ରତ୍ୟେକ ବର୍ଷ, କେହି ଶୁଣୁନାହାନ୍ତି ଆମ କଥା। ବ୍ରିଜ କାମ ତ ମୂଳରୁ ଆଉନି, ଲୋକ ହଇରାଣ ହୁଅନ୍ତି। ଆଉ ସେଇ ବର୍ତ୍ତମାନ ଏଇ ଯୋଉ ପାଣି ବର୍ତ୍ତମାନ ବଢ଼ିଲା, ଏମିତି କେତେ ଦିନ ପାଣି ବଢ଼ିଲା? ଏମିତି ମାନେ ନାହିଁ, ଏବେ 10 ଦିନ 15 ଦିନ ଏମିତି ରହେ ପାଣି ରହେ। ହଁ, କ'ଣ କହିବେ ଆଜ୍ଞା? ଆପଣ ପ୍ରତ୍ୟେକ ଏଇ ଯିବା ଆସିବା କରୁଛନ୍ତି, ବର୍ତ୍ତମାନ ପାଣିରେ ମଧ୍ୟ ଯାଉଛନ୍ତି, କେମିତି କ'ଣ ଅଛି, କିଭଳି ଭାବରେ ଅନୁଭବ କରୁଛନ୍ତି? ରାସ୍ତା ପରେ ଆଜ୍ଞା ଯାଉଛି 3 ଫୁଟର ପାଣି, ଆମେ ଯିବା ଆସିବା କରିବା ପାଇଁ ବିଶେଷ ଭାବେ ଅସୁବିଧା ହେଉଛି ଏବଂ ଚାଷୀ ଭାଇମାନେ ତାଙ୍କର ପନିପରିବା ଚାଷ ଏବଂ ଅନ୍ୟାନ୍ୟ ଧାନ ବିଲ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ପ୍ରଶାସନ ତରଫରୁ ଅନୁରୋଧ କରୁଛୁ ଏଇ ରାସ୍ତା ହେବା ପାଇଁ ଏ ବ୍ରିଜଟା ଯଥାଶୀଘ୍ର କେମିତି କରାଯାଉ ଏବଂ ଆମେମାନେ ଯେଉଁ ପଥଚାରୀମାନେ ଏବଂ ଭୁବନେଶ୍ୱରରୁ ଖଣ୍ଡପଡ଼ା ଯେଉଁ ରାସ୍ତା ଅଛି, ଏଟା ସୁବିଧାରେ ଯିବା ଆସିବା କରିପାରିବେ ଲୋକମାନେ। ଚାଷବାସ ସମ୍ପୂର୍ଣ୍ଣ ଠପ୍, ମାନେ କ୍ଷତି ହେଇଛି, ଯିବା ରାସ୍ତାରେ ଯିବା ଆସିବା କରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଆମ ସାଙ୍ଗରେ ପ୍ରତିକ୍ରିୟା ଆମେ ରଖିବା। ବର୍ତ୍ତମାନ ଭାଇ କ'ଣ କହିବେ ଆପଣ? ବର୍ତ୍ତମାନ ଏଇ ଯେଉଁ ପାଣିରେ ବର୍ତ୍ତମାନ ଯାଉଛନ୍ତି, କେମିତି କ'ଣ ଅସୁବିଧା ହେଉଛି? ବହୁତ ଅସୁବିଧା ହେଉଛି ଏଠାରେ, ପ୍ରାୟ ସବୁ ବର୍ଷ ପାଣି ବି ଏମିତି ରହୁଛି। ବ୍ରିଜ କାମ ଆମର ବହୁତ ମାନେ ଯଥାଶୀଘ୍ର ହେବା ପାଇଁ ଆମେ ଚାହୁଁଛୁ, କିନ୍ତୁ ପ୍ରଶାସନ ଏହାର କୌଣସି ପ୍ରକାର ମନଜ୍ଞାନ ଦେଉନାହାନ୍ତି। ପ୍ରାୟ 3 ବର୍ଷ ହେବ ବ୍ରିଜ କାମ ଚାଲିଲାଣି, କିନ୍ତୁ ସରିପାରୁନି। ଆଉ ଏଭଳି ଭାବରେ ପ୍ରଶାସନର ଏମିତି 3 ବର୍ଷ ହେଲା ବ୍ରିଜ କାମ ସରିଛି ମାନେ ସରିପାରୁନି, କାହାକୁ ଦୋଷ ଦେବା, କାହାର ଭୁଲ ହେଇଛି? ଆଜ୍ଞା, ପ୍ରଶାସନକୁ ଦେବା, ଏଇଟା ମେନ୍ ଜାଗା, ମେନ୍ ମାନେ ମେନ୍ ରାସ୍ତା, ମେନ୍ ରୋଡ଼ କହିଲେ ଚଳେ। ଏଠି ସମସ୍ତଙ୍କର ଯିବା ଆସିବା ଭଲ ମନ୍ଦ ହେଉଛି, କିନ୍ତୁ ଏଠାରେ କୌଣସି ପ୍ରକାର ସବୁବେଳେ ବର୍ଷା ଟିକେ ହେଲା ମାନେ ସାଙ୍ଗେ ସାଙ୍ଗେ ପାଣି ହେଉଛି। ଆଉ ଏପଟେ ମାନେ ବହୁତ ଲୋକ ମଧ୍ୟ ଫେରିକି ଯାଉଛନ୍ତି, ଏଠୁ ବହୁତ ଅସୁବିଧା ହେଉଛି ଆଜ୍ଞା। 3 ବର୍ଷ ହେଲା କାମ ହେଲାଣି ବ୍ରିଜ କାମ, କିନ୍ତୁ ସରିପାରୁନି। ଏଠି ପ୍ରଶାସନର ସିଧାସଳଖ ଯୋଉ ଲୋକମାନେ ବା ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେମାନେ ସିଧାସଳଖ ପ୍ରଶାସନକୁ ଦାୟୀ କରୁଛନ୍ତି, ଦେଖିବାକୁ ବାକି ରହିଛି କେବେ ପ୍ରଶାସନ ଏ ଲୋକମାନଙ୍କର ଦୁର୍ଦ୍ଦଶାକୁ ବୁଝି ଏ ବ୍ରିଜଟିକୁ ସମ୍ପୂର୍ଣ୍ଣ କରୁଛି। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।